ଆଶ୍ଚର୍ଯ୍ୟ ଲାଗୁଛି ଶୁଣିଲା ବେଳକୁ କି ଯେତେବେଳେ ପୋଲିସ ନିଜେ ହିଁ ଆଇନ ପାଇଁ ଅଛନ୍ତି, ସେ ମାସ୍କ ଚେକିଂ କରୁଛନ୍ତି, ତାଙ୍କୁ ଆଇନ ଶୃଙ୍ଖଳା ପାଇଁ ରଖାହେଇଛି। ପୋଲିସ ମାନେ ଠିକ ଅଛି, ମଜା ମଜଲିସ କରିବା ପାଇଁ କାହାକୁ ମନା କରାହେଇଛି? ଆପଣଙ୍କର ଘରେ ଏକଲା ରହିକିରି କରୁନାହାନ୍ତି, ସେଇଟା ତ କିଏ ମନା କରୁନାହାନ୍ତି ନା? ଏମିତି ନାହିଁ କି ପୋଲିସ ଚାକିରି କରୁଛନ୍ତି ବୋଲି ମଜା ମଜଲିସ କରିବେନି। ତାପରେ କି ଆପଣ ଡ୍ୟୁଟିରେ ଥାଇକିରି ଯଦି ଏମିତି ନାଚିଂ ଡ୍ୟାନ୍ସ କରିବେ, ଏମିତି ଡ୍ୟାନ୍ସ କରିବେ, ତାହେଲେ ସାଧାରଣ ଜନତା ଯିବେ କୁଆଡ଼େ? ଯଦି ଆପଣ ସାଧାରଣ ଜନତାଙ୍କର ସୁରକ୍ଷା ପାଇଁ ଅଛନ୍ତି, ଯେତେବେଳେ କରୋନା ମହାମାରୀ ମାଡ଼ି ଚାଲିଛି, ଲୋକ ଭୟଭୀତ ହେଇଯାଇଛନ୍ତି, ସେ ଟାଇମ୍ରେ ଆପଣ ମଜା ମଜଲିସ କହିଲେ, ଏଇଟା ଆପଣ କଣ ଖବର ଦେବା ପାଇଁ ଚାହୁଁଛନ୍ତି କି ଆପଣ ସମସ୍ତେ ଠିକ ଅଛନ୍ତି ଆଉ ଲୋକ ଭୟଭୀତ ହେଇକିରି ରହିବେ? ଆପଣ ଲୋକମାନଙ୍କର ସୁରକ୍ଷା ପାଇଁ ଏମାନଙ୍କୁ ନିୟୋଜିତ ରଖାହେଇଛି, ଏମାନଙ୍କୁ ଯାହାକି ଆମର ମାସ୍କ ପିନ୍ଧିବାଟା ଜରୁରୀ, ସାନିଟାଇଜ୍ ହାତ କରିବାର, ଏମାନଙ୍କୁ ଏଇଟା ଶିକ୍ଷା ଦିଆହେଇଛି ଯେ ଆପଣ ଏମାନଙ୍କୁ ଲୋକମାନଙ୍କୁ ଆପଣ ଏସବୁ ଜିନିଷ ଶିଖାନ୍ତୁ। କିନ୍ତୁ ଏମାନେ ଯେତେବେଳେ ଡ୍ୟାନ୍ସ କରୁଛନ୍ତି, ଏମିତି କରୁଛନ୍ତି, ତ ମୋତେ ଶୁଣିକିରି ବହୁତ ଖରାପ ଲାଗୁଛି କି ଯେତେବେଳେ ପୋଲିସ ଏମିତି ଆଇନର ଉଲ୍ଲଙ୍ଘନ କରିବେ, ତାହେଲେ ସାଧାରଣ ଜନତା ତ କରିବା ଏଇଟା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କି ମ୍ୟାଡାମ ଦେଖନ୍ତୁ ଭିଜୁଆଲ ଯଦି ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ ମାଧ୍ୟମରେ, ତାହେଲେ ଆଇଆଇସି ମଧ୍ୟ କିଭଳି ଭାବେ ରହିଛନ୍ତି? ଯଦି ଥାନାର କୌଣସି ତଳିଆ କର୍ମଚାରୀ ଏଭଳି କାମ କଲେ, ତାହେଲେ ଥାନା ଅଧିକାରୀ ମାନେ ତାଙ୍କ ଦାୟିତ୍ୱ ହିସାବରେ ତାଙ୍କୁ ଏଥିରୁ ବାରଣ କରିବା କଥା, ନିବାରଣ କରିବା କଥା, କିନ୍ତୁ ସେ ନିଜେ ହିଁ ଏଥିରେ ସାମିଲ ରହିଛନ୍ତି। ଏଇଟା ବି ତ ଗୋଟେ ଆଇଆଇସି ଯେତେବେଳେ ଅଛନ୍ତି, ହେଡ୍ ହେଇକିରି ଅଛନ୍ତି, ତ ଆଇଆଇସି ଏସବୁ ଜିନିଷ କଣ୍ଟ୍ରୋଲ କରିବା କଥା। ଯଦି ଆଇଆଇସି ହିଁ ଏମିତି କାମ କରୁଛନ୍ତି, ତାହେଲେ ତ ସେ ଥାନାର କେମିତି ସିଚୁଏସନ୍ ଥିବ ଏଇଟା ଆମେ ଶୁଣିଲେ ହିଁ ଜଣାପଡୁଛି। ସେଇଠି ଲୋକମାନେ କଣ ନ୍ୟାୟ ପାଇବେ ଆଉ ଏମାନେ କଣ କୋଭିଡ କଟକଣାକୁ ଏମାନେ ରକ୍ଷା କରିବେ? ଏମାନେ ଖାଲି ଗୋଟିଏ ପ୍ରକାର ପ୍ରହସନ କରୁଛନ୍ତି କି ଏମାନେ ଆଇନ ଶୃଙ୍ଖଳା ପାଇଁ ଅଛନ୍ତି। ମୋତେ କାଇଁ ଲାଗୁନି କି ଏମାନେ ଆଇଆଇସି ଯୋଉ ଅଛନ୍ତି ଏମାନଙ୍କୁ କିଛି କଣ୍ଟ୍ରୋଲ କରିକି ରଖିଥିବେ? ଯଦି ଆଇଆଇସି ନିୟନ୍ତ୍ରଣରେ ଏମାନେ ଥାନ୍ତେ, ତାହେଲେ ଆଇଆଇସି ନିଜେ ଏମାନଙ୍କର ସାଙ୍ଗରେ ମିଶିକିରି ଡ୍ୟାନ୍ସ କରିନଥାନ୍ତେ। ଏଇଟା ତ ଆଶ୍ଚର୍ଯ୍ୟ ଲାଗୁଛି କି ଏମିତି ପୋଲିସ କର୍ମଚାରୀ ଯାଜପୁର ପୋଲିସ ବର୍ତ୍ତମାନ ଚର୍ଚ୍ଚାରେ, ଯୋଉଠି ଲଘୁ ଖଣିଜ ଦ୍ରବ୍ୟ ସବୁ ଚୋରି ହେଉଛି, ମାଫିଆ ମାନେ ରାଜ କରୁଛନ୍ତି, କେଉଁଠି ମାନେ ଏମିତି ବି ହେଉଛି କି ମାନେ ହତ୍ୟା କରାଯାଉଛି କିନ୍ତୁ ହତ୍ୟାକାରୀ ପାଖରେ ପହଞ୍ଚି ପାରୁନି ପୋଲିସ, ସବୁକୁ ନଜରଅନ୍ଦାଜ କରୁଛି, ଯେଉଁଟା ତାର ମୁଖ୍ୟ କାମ ପୋଲିସ ସେଥିରୁ ହଟି ଏଭଳି ହୋଲିରେ ଏଭଳି ନାଗିନ୍ ଡ୍ୟାନ୍ସ କରୁଥିବା ଦୃଶ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।